ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ 110 ଦେଶ ଉପରେ ଭର୍ଚୁଆଲ ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିଛନ୍ତି। ସେଥିରେ ପାଶ୍ଚାତ୍ୟର ପ୍ରମୁଖ ସହଯୋଗୀ ଦେଶ ଭାରତ, ଇରାକ ଏବଂ ପାକିସ୍ତାନ ରହିଛନ୍ତି, କିନ୍ତୁ ଚୀନକୁ ଆମନ୍ତ୍ରଣ କରିନି ଆମେରିକା। ଗଣତନ୍ତ୍ର ଉପରେ ଭର୍ଚୁଆଲ ସମ୍ମିଳନୀକୁ ଡାକିନି ଆମେରିକା। ଡିସେମ୍ବର 9 ଏବଂ 10 ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ସମ୍ମିଳନୀରେ ଯୋଗଦେବାକୁ 110 ରାଷ୍ଟ୍ରକୁ ଆମେରିକା ନିମନ୍ତ୍ରଣ କରିଛି। ଏହି ତାଲିକାରେ ଚୀନର ନାଁ ନାହିଁ। ନାଟୋ ସଦସ୍ୟ ତୁର୍କୀକୁ ମଧ୍ୟ ମିଳିନି ନିମନ୍ତ୍ରଣ। ଚୀନର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ କିନ୍ତୁ ନିମନ୍ତ୍ରଣ ମିଳିଛି। ତେବେ ଗଣତନ୍ତ୍ର ଉପରେ ଭର୍ଚୁଆଲ ସମ୍ମିଳନୀରେ ଯୋଗଦେବାକୁ ଥିବା ନିମନ୍ତ୍ରଣ ତାଲିକାରେ ଅଧିକାଂଶ ପାଶ୍ଚାତ୍ୟ ଦେଶ ଥିଲେ ମଧ୍ୟ ଇରାକ, ଭାରତ ଓ ପାକିସ୍ତାନ ଆଦି ରାଷ୍ଟ୍ରକୁ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ ଶତ୍ରୁ ଚୀନକୁ ଏହି ଶିଖର ସମ୍ମିଳନୀକୁ ନିମନ୍ତ୍ରଣ ଦିଆଯାଇନାହିଁ, କିନ୍ତୁ ତାଇୱାନକୁ ଦିଆଯାଇଛି, ଯାହାଫଳରେ ବେଜିଂ କ୍ରୋଧାନ୍ୱିତ ହେବା ସ୍ୱାଭାବିକ। ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ କେବଳ ଇସ୍ରାଏଲ ଏବଂ ଇରାକ ଭର୍ଚୁଆଲ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସେହିପରି ନିମନ୍ତ୍ରଣ ପାଇଥିବା ଆଫ୍ରିକୀୟ ଦେଶମାନଙ୍କ ମଧ୍ୟରେ ଅଛନ୍ତି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଦକ୍ଷିଣ ଆଫ୍ରିକା, ନାଇଜେରିଆ ଏବଂ ନାଇଜର, ଇଜିପ୍ଟ, ସାଉଦି ଆରବ, ଜୋର୍ଡାନ, କତାର ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ ଭଳି ଯୁକ୍ତରାଷ୍ଟ୍ର ଆମେରିକାର ପାରମ୍ପରିକ ମିତ୍ର ରାଷ୍ଟ୍ରମାନଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ଅଧିନାୟକବାଦର ପ୍ରତିରୋଧ, ଦୁର୍ନୀତି ବିରୋଧରେ ସଂଗ୍ରାମ ଏବଂ ମାନବ ଅଧିକାର ପ୍ରତି ସମ୍ମାନର ପ୍ରସାର ଭଳି ତିନୋଟି ବିଷୟବସ୍ତୁକୁ ଆଧାର କରି ଏହି ସମ୍ମିଳନୀ ଡକାଯିବ ବୋଲି ଅଗଷ୍ଟ ମାସରେ ହ୍ୱାଇଟ୍ ହାଉସ୍ କହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।